ନମସ୍କାର, welcome to my channel home style cooking Padmini Odia. ଆଜି ଆମେ ତିଆରି କରିବା ଖଟା ମିଠା ବରକୋଳି ଆଚାର, ସେ ପୁଣି ବିନା ତେଲରେ ତିଆରି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ଜାଗାରେ ନେଇଯିବା ପାଣି, ତା ସହିତ ଦରକାର ଅନୁଯାୟୀ ପାଚିଲା କୋଳି। ମୁଁ ଏଠି 1 କିଲୋ ହେବ କୋଳି ନେଇଛି। ଆପଣ ଏଠି କୋଳିର ପରିମାଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ପ୍ରଥମେ କୋଳିକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ଏବେ ଆମେ ଏହାକୁ ପାଣିରୁ ଛାଣି ନେବା। କୋଳିଟା ଅଳ୍ପ କଞ୍ଚା ହୋଇଥିଲେ ମଧ୍ୟ ଆଚାର ଭଲ ତିଆରି ହୋଇଥାଏ। ଆପଣଙ୍କୁ ଯେମିତି କୋଳି ମିଳୁଛି, ନେଇପାରିବେ। ଏବେ ଏଠି ଦେଖନ୍ତୁ, କୋଳିଟା ଭଲ ଭାବରେ ମୁଁ ଧୋଇ ନେଇଛି। ଏବେ ଆମେ ୟାକୁ ଭଲ ଭାବରେ ବାଛି ନେବା। ଏଥିରେ ଯଦି କିଛି ପୋକ ଥିବ, ତାହେଲେ ଜଣାପଡ଼ିଯିବ। ତା ଛଡ଼ା ମସଲାଟା ମଧ୍ୟ ଭଲ ଭାବରେ ଭିତରକୁ ଭେଦି ପାରିବ। ଏମିତି ଯେତେ ସବୁ କୋଳି ଅଛି, ସେସବୁକୁ ଭଲ ଭାବରେ ବାଛି ନେବା। ଭଲ ଭାବରେ କୋଳିକୁ ବାଛି ନେଲା ପରେ ଏବେ ଆମେ ଏହାକୁ ମ୍ୟାରିନେଟ୍ କରିନେବା। ତା ପାଇଁ ନେଇଯିବା 2 ଚାମଚ ଲୁଣ। ମୁଁ ଏଠି 1 କିଲୋ କୋଳିରେ 2 ଚାମଚ ଲୁଣ ନେଇଛି। ଆପଣ କେତେ ପରିମାଣରେ କୋଳି ନେଇଛନ୍ତି, ସେହି ହିସାବରେ ଲୁଣର ପରିମାଣ କମ୍ ବେଶୀ କରିପାରିବେ। ହଳଦୀ ପାଉଡ଼ର 1 ଟି ସ୍ପୁନ୍, ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍। ଆପଣ ଏଠି ଲଙ୍କା ଗୁଣ୍ଡର ପରିମାଣ ମଧ୍ୟ କମ୍ ବେଶୀ କରିପାରିବେ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ୟାକୁ ଆମେ ଖରାରେ 2 ଦିନ ପର୍ଯ୍ୟନ୍ତ ଶୁଖାଇ ନେବା। ଏଠି ଦେଖନ୍ତୁ, ମୁଁ ଯେଉଁ ବରକୋଳି ନେଇଛି, ଏଇ କୋଳିଟା ଅଳ୍ପ ଟିକେ ଶୁଖିଲା ଅଛି। ତ ୟାକୁ ମୁଁ ଅଧିକ ଦିନ ଶୁଖେଇବିନି, କେବଳ 2 ଦିନ ହିଁ ଶୁଖେଇବି। ଆପଣଙ୍କର ଯଦି କୋଳି ଅଳ୍ପ କଞ୍ଚା ଅଛି, ତାହେଲେ 3ରୁ 4 ଦିନ ଏହାକୁ ଶୁଖେଇ ପାରିବେ। ଇଏ ହେଉଛି ଦେଖନ୍ତୁ 2 ନମ୍ବର ଦିନ। ତ 2 ନମ୍ବର ଦିନରେ ଏଠି ଦେଖନ୍ତୁ, କୋଳିଟା ଭଲ ଭାବରେ ଶୁଖିଯାଇଛି। ଏବେ ଆମେ ୟାର ଆଚାର ତିଆରି କରିନେବା। ପ୍ରଥମେ ବରକୋଳି ଆଚାର ପାଇଁ ମସଲା ତିଆରି କରିନେବା। ତା ପାଇଁ ନେଇଯିବା ଗୋଟେ କଢ଼େଇ। କଢ଼େଇରେ ଦେଇଦେବା ପାନମଧୁରୀ 1 ଟେବୁଲ୍ ସ୍ପୁନ୍, ଗୋଟା ସୋରିଷ 2 ଟେବୁଲ୍ ସ୍ପୁନ୍। ଏସବୁକୁ ନେଇକି ଅଳ୍ପ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଯେତେବେଳେ ସୋରିଷଟା ହାଲକା ଫୁଟି ଆସିବ, ତ ଜାଣିଯିବେ ଇଏ ଭଲ ଭାବରେ ଭାଜି ହୋଇଯାଇଛି। ତା ଛଡ଼ା ଏଠି ମୁଁ ଦେଇଦେଇଛି ଶୁଖିଲା ଲଙ୍କା ଚାରୋଟି। ଆପଣ ଏଠି ଲଙ୍କାର ପରିମାଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଏମିତି ଏଠି ଦେଖନ୍ତୁ, ସୋରିଷ ଆଉ ପାନମଧୁରୀ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ୟାକୁ ନେଇକି ଖଦଡ଼ା କରିକି ବାଟି ନେବା। ଏବେ ଆମେ ସେହି କଢ଼େଇରେ ନେଇଯିବା ପାଣି 2 କପ୍। ମୁଁ ଏଠି 1 କପ୍ ଚିନି ନେଇଛି। 1 କପ୍ ଚିନିରେ 2 କପ୍ ପାଣି ନେଇଯିବା। ଏଠି ଆପଣ ଚିନିର ପରିମାଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଚିନି ଜାଗାରେ ଗୁଡ଼ ମଧ୍ୟ ନେଇପାରିବେ। ଏବେ ଆମେ ଚିନିକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ଚିନିଟା ଭଲ ଭାବରେ ମେଲ୍ଟ ହୋଇଗଲା ପରେ ଏବେ ଆମେ ଏଥିରେ ଦେଇଦେବା ଗୁଡ଼। ଯେତିକି ଚିନି, ସେତିକି ଗୁଡ଼ ନେଇଯିବା। ଆଉ ଏବେ ଆମେ ୟାକୁ ଭଲ ଭାବରେ ଘାଣ୍ଟିକି ପାଣିକୁ ଫୁଟିବା ପାଇଁ ଛାଣିଦେବା। ଏଠି ଆଉ ଗୋଟେ ଜିନିଷ, ଆପଣଙ୍କର କୋଳି ଯଦି ଅଧିକ ଖଟା ଥାଏ, ତାହେଲେ ଆପଣ ଚିନି କିମ୍ବା ଗୁଡ଼ର ପରିମାଣ ଅଧିକ ନେଇପାରିବେ। ଏଠି ଯେଉଁ ମୁଁ କୋଳି ନେଇଥିଲି, ସେ କୋଳିଟା ଅଧିକ ଖଟା ନଥିଲା। ତ ସେଇଥିପାଇଁ ମୁଁ ଏଠି ଚିନି ଆଉ ଗୁଡ଼ର ପରିମାଣ ସମାନ ନେଇଛି। ତେବେ ଟେଷ୍ଟ କରିନେବେ, ଆପଣ ନିଜ ହିସାବରେ ଗୁଡ଼ ଚିନିର ପରିମାଣ କମ୍ ବେଶୀ କରିପାରିବେ। ତ ଏମିତି ୟାକୁ ଏବେ ଫୁଟିବା ପାଇଁ ଛାଣିଦେବା। କିଛି ସମୟ ପରେ ଏଠି ଦେଖନ୍ତୁ, ପାଣିଟା ଭଲ ଭାବରେ ଫୁଟିଯାଇଛି। ଏବେ ଆମେ ଏଥିରେ ଶୁଖାଇକି ରଖିଥିବା କୋଳିକୁ ଦେଇଦେବା। ଏବେ ଆମେ ୟାକୁ ଭଲ ଭାବରେ ଘାଣ୍ଟି ନେବା ଆଉ ୟାକୁ ଫୁଟିବା ପାଇଁ ଛାଣିଦେବା। ବରକୋଳିଟା ଶୀଘ୍ର ସିଝିବା ପାଇଁ ୟାକୁ ଆମେ କଭର୍ କରିନେବା। ଏଠି ଆଉ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ବରକୋଳିଟା ପାଣିରେ ଦେଇସାରିଲା ପରେ ଗ୍ୟାସ୍ କିମ୍ବା ହିଟରରେ ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିବା। ଯଦି ହାଇ ଫ୍ଲେମ୍ କରିନେବା, ତାହେଲେ ପାଣିଟା ଶୁଖିଯିବ ଆଉ ବରକୋଳିଟା ଭଲ ଭାବରେ ସିଝି ପାରିବନି। ତ ସେଇଥିପାଇଁ କୋଳିଟା ସିଝିବା ପର୍ଯ୍ୟନ୍ତ ଗ୍ୟାସ୍ କିମ୍ବା ହିଟର ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମ୍ ରଖିବା। ଯଦି ପାଣି ଦରକାର ହେଉଛି, ପୁଣି ଦେବା, ଯଦି ବରକୋଳିଟା ନ ସିଝିଛି। ତା ଛଡ଼ା ଏଥିରେ ଦେଇଦେବା ଭାଜିକି ରଖା ହେଇଥିବା ସୋରିଷ ଆଉ ପାନମଧୁରୀର ଯେଉଁ ପାଉଡ଼ର, ତାକୁ ଦେଇଦେବା ଆଉ ୟାକୁ ପୁଣି ଭଲ ଭାବରେ ଘାଣ୍ଟି ନେବା। ଘାଣ୍ଟି ସାରିଲା ପରେ ୟାକୁ ଆମେ ପୁଣି କଭର୍ କରିନେବା, ଯେପର୍ଯ୍ୟନ୍ତ ବରକୋଳିର ଯେଉଁ ପାଣି ଅଂଶଟା ଅଛି, ଶୁଖି ନ ଯାଇଛି। କିଛି ସମୟ ପରେ ଏଠି ଦେଖନ୍ତୁ, ୟାକୁ ମୁଁ ପୁଣି ଚେକ୍ କରିନେଉଛି। ଆଉ ଦେଖନ୍ତୁ, ଯେତେ ପରିମାଣରେ ପାଣି ଥିଲା ଏବେ ସେତିକି ନାହିଁ। ଏଠି ଦେଖନ୍ତୁ, ପାଣିଟା ଭଲ ଭାବରେ ଶୁଖିଯାଇଛି। ଏବେ ଆମେ କୋଳିକୁ ଚେକ୍ କରିନେବା ଇଏ ଭଲ ଭାବରେ ସିଝିଛି ନା ନାହିଁ। ତ ଆପଣ ମଧ୍ୟ ଏମିତି ସେମ୍ ପ୍ରୋସେସ୍ରେ କୋଳିକୁ ଚେକ୍ କରିନେବେ। ଯଦି ସିଝିଛି ତ ଜାଣିବେ ଯେ ଆଚାରଟା ରେଡ଼ି ହୋଇଯାଇଛି। ଆଉ ଯଦି କୋଳିଟା ସିଝିନି, ତାହେଲେ ପୁଣି ଅଳ୍ପ ଟିକେ ପାଣି ଦେଇକି ଆପଣ ତାକୁ ପୁଣି ସିଝେଇ ପାରିବେ। ଏହି ସମୟରେ ଆପଣ ଯଦି ଚାହିଁବେ ଟେଷ୍ଟ କରି ନେଇପାରିବେ। ଆଉ ଯଦି ଚିନି କିମ୍ବା ଗୁଡ଼ କମ୍ ଲାଗିଛି, ତାହେଲେ ପୁଣି ସ୍ୱାଦ ଅନୁସାରେ ଚିନି କିମ୍ବା ଗୁଡ଼ ଦେଇକି ଅଳ୍ପ ଟିକେ ପାଣି ଦେଇକି ପୁଣି ପାଣିଟା ଶୁଖିବା ପର୍ଯ୍ୟନ୍ତ ତାକୁ ଫୁଟେଇ ନିଅନ୍ତୁ। ତ ଏବେ ଏଠି ଦେଖନ୍ତୁ, ପାଣିଟା ପୁରାପୁରି ଭଲ ଭାବରେ ଶୁଖିଯାଇଛି। ଏବେ ଏଠି ଆମର କୋଳି ଆଚାରଟା ପୁରାପୁରି ଭଲ ଭାବରେ ରେଡ଼ି ହୋଇଯାଇଛି। ଏବେ ଆମେ ଏଥିରେ ଯେଉଁ ବାକି ବଳି ଯାଇଥିଲା ମସଲା, ତାକୁ ମଧ୍ୟ ଅଳ୍ପ ଟିକେ ଦେଇଦେଇଛି। ଏବେ ଆମେ ୟାକୁ ପୁଣି ଭଲ ଭାବରେ ମିକ୍ସ କରିନେବା। ଆଉ ୟାକୁ ଏବେ ଆମେ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ୟାକୁ ଆମେ ଯେକୌଣସି ଜାର୍ରେ ଷ୍ଟୋର୍ କରିକି ରଖିପାରିବା। କିଛି ସମୟ ପରେ ଏବେ ଏଠି ଦେଖନ୍ତୁ, କୋଳି ଆଚାରଟା ପୁରାପୁରି ଭଲ ଭାବରେ ଥଣ୍ଡା ହୋଇଯାଇଛି। ଏବେ ଆମେ ୟାକୁ ଯେକୌଣସି କାଚ ଜାର୍ କିମ୍ବା ପ୍ଲାଷ୍ଟିକ୍ ଜାର୍ରେ ରଖିକି ଷ୍ଟୋର୍ କରିପାରିବା। ଆପଣ ୟାକୁ ଫ୍ରିଜ୍ରେ ରଖିପାରିବେ। ଯେହେତୁ ଏଥିରେ ଆମେ ତେଲ ଦେଇନି, ତ ଆପଣ ୟାକୁ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିପାରିବେ ଅଧିକ ଦିନ ପର୍ଯ୍ୟନ୍ତ, ଜମାରୁ ଖରାପ ହେବନି। ତ ଏମିତି ଏଠି ଆମର ବିନା ତେଲରେ କୋଳି ଆଚାର ପୁରାପୁରି ଭାବରେ ରେଡ଼ି ହୋଇଯାଇଛି। ଏମିତି କୋଳି ଆଚାର ତିଆରି କରନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।